ଏମିତି ଜାପାନ ଯାଉଛନ୍ତି ତା ଦେହ ଦେଖେଇବା ପାଇଁ ଯାହା ଖବର ପାଉଛି ମୁଁ ସାରେ ଯିବାକୁ ଚାହୁଁନି ଭଲ ହୁଅନ୍ତୁ ମୁଖ୍ୟମନ୍ତ୍ରୀ ଖୁବ ଭଲରେ ରୁହନ୍ତୁ ଦେଖିନି ଓଡ଼ିଶା ଓହୋ ଆରେ ବାପରେ ଯୋଉ ହିରୋଇନ ବମ୍ବେରୁ ଆପଣ ପ୍ରଶ୍ନ ସାର ମୁଁ ଖାଲି ଯାଉଛି ସାର ଆମେ ଚେଷ୍ଟା କରିଛେ ନବୀନ ବାବୁ ଭାରି ଜୋରରେ ଚେଷ୍ଟା କରନ୍ତି କିନ୍ତୁ ଫେଣ ନାହିଁ କାହିଁକି ନାହିଁ ନା ଏତେ ପଇସା ଆମେ କଲେ ଜନତା ମଇଦାନ ବାଙ୍ଗାଲୋର କଲେ ହାଇଦ୍ରାବାଦରେ କଲେ କଲିକତାରେ କଲେ ଦିଲ୍ଲୀରେ କଲେ ବମ୍ବେରେ ଏମିତି ଜାପାନ ଯାଉଛନ୍ତି ତା ଦେହ ଦେଖେଇବା ପାଇଁ ଯାହା ଖବର ପାଉଛି ମୁଁ ସାରେ ଯିବାକୁ ଚାହୁଁନି ଭଲ ହୁଅନ୍ତୁ ମୁଖ୍ୟମନ୍ତ୍ରୀ ଖୁବ ଭଲରେ ରୁହନ୍ତୁ କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଯେତୋଟି ଏମ୍ୟୁ ହେଇଥିଲା ସେଥିରୁ କେତୋଟି କାର୍ଯ୍ୟକ୍ରମ ହେଇଛି ଆଉ ଯେଉଁମାନେ ନ ନେଇଛନ୍ତି ତାଙ୍କ ଏମ୍ୟୁ କ୍ୟାନସଲ ତୁରନ୍ତ କରି ନୂତନ ଲୋକଙ୍କୁ ସୁଯୋଗ ଦେବେ କି ଇଣ୍ଡଷ୍ଟ୍ରି କରିବା ପାଇଁ